ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ଏବଂ ତାଙ୍କ ପୁଅ ଝିଅ। ନୟାଗଡ଼ର ବିଭିନ୍ନ ବୁଥ ବୁଲିଲେ ବିଜେଡି ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ ଏବଂ କଂଗ୍ରେସ ପ୍ରାର୍ଥୀ ରଞ୍ଜିତ ଦାସ। ନୟାଗଡ଼ରେ ଆଜି ଚାଲିଥିଲା ମତଦାନ, ଆଉ ମତଦାନ ହେଉଥିବା ବୁଥ ନିକଟକୁ ଆସିଛନ୍ତି ବିଧାୟକ ପ୍ରାର୍ଥୀ। ନୟାଗଡ଼ ବିଜେଡି ପ୍ରାର୍ଥୀ ଡକ୍ଟର ଅରୁଣ କୁମାର ସାହୁ ଆଜି ସକାଳୁ ବିଭିନ୍ନ ବୁଥ ବୁଲିବା ପରେ 85 ନମ୍ବର ବୁଥରେ ପହଞ୍ଚିଥିଲେ। ସେହିଭଳି କଂଗ୍ରେସ ପ୍ରାର୍ଥୀ ରଞ୍ଜିତ ଦାସ ସମସ୍ତ ବୁଥ ବୁଲି ଦେଖିଥିଲେ ଏବଂ ନୟାଗଡ଼ ପୁରୁଣା ସହର 85 ନମ୍ବର ବୁଥରେ ଭୋଟ ଦେଇଛନ୍ତି ନୟାଗଡ଼ ବିଜେପି ପ୍ରାର୍ଥିନୀ ପ୍ରତ୍ୟୁଷା ରାଜଶ୍ରୀ ସିଂ ଏବଂ ତାଙ୍କ ପୁଅ ଏବଂ ଝିଅ।